ଆଜି ଯେଉଁ ଆସନ୍ତା 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେଥିପାଇଁ ଗୋଟିଏ ପ୍ରି ବଜେଟ୍ର ପ୍ରସ୍ତୁତି ପାଇଁ ଆଜି ଯେଉଁମାନେ ଏ ବଜେଟ୍ ଉପରେ ଅଧ୍ୟୟନ କରିଛନ୍ତି, ପୂର୍ବରୁ ବଜେଟ୍ ପ୍ରସ୍ତୁତ କରିଛନ୍ତି, ବଜେଟ୍କୁ କାର୍ଯ୍ୟକାରୀ କରିଛନ୍ତି, ଅର୍ଥମନ୍ତ୍ରୀ ଏବଂ ଅର୍ଥ ବିଭାଗର ସଚିବ ଏବଂ ଯେଉଁମାନେ ଅର୍ଥ ଉପରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ଏଇ ଅର୍ଥ ସମ୍ବନ୍ଧୀୟ ଅନୁଷ୍ଠାନ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜି ଡକାଯାଇଥିଲା। ଆପଣମାନେ ଜାଣନ୍ତି, ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେଇ ଆସିଛି। 2024 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାର ଏ କାର୍ଯ୍ୟକ୍ରମ ଅଛି। ଆମର ବଜେଟ୍ଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକରି ଲୋକଙ୍କ ପାଖରେ ଉପସ୍ଥାପନା ହୋଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି। ଆଉ ଏଥିପାଇଁ ମଧ୍ୟ ଅନଲାଇନ୍ ଜରିଆରେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ମତାମତ ଲୋଡ଼ିଛୁ ଏବଂ ଅତି ସୁଖଦ ଖବର ଅଛି ଯେ ଏ ମତାମତ ଏଥର ବହୁ ଆଗ୍ରହରେ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ପାଖାପାଖି ପ୍ରାୟ 12,000ରୁ ଅଧିକ ଲୋକ ମତାମତ ଦେଇଛନ୍ତି ଅନଲାଇନ୍ ଜରିଆରେ, ଯାହାକି ପୂର୍ବ ବର୍ଷମାନଙ୍କ ତୁଳନାରେ ଇଏ 6 ଗୁଣ ଅଧିକ। ଲୋକଙ୍କ ଏପରି ବ୍ୟାପକ ଅଂଶଗ୍ରହଣ ଆମ ପାଇଁ ବହୁତ ବଡ଼ ଗୋଟିଏ ଉତ୍ସାହଜନକ। ଆଉ ଆଜି ମଧ୍ୟ ଏ ପ୍ରି ବଜେଟ୍ର ଏଇ ପ୍ରସ୍ତୁତି ବୈଠକରେ ପାଖାପାଖି ପ୍ରାୟ 150ରୁ ଅଧିକ ଲୋକ, ବିଜ୍ଞ ଲୋକ ଏଠି ଉପସ୍ଥିତ ଥିଲେ। ସେମାନଙ୍କ ଭିତରୁ ଅନେକ, ଯାହା ମୁଁ କହିଲି, ଅର୍ଥ ସମ୍ବନ୍ଧୀୟ ବିଭିନ୍ନ ବିଭାଗର ବିଶେଷଜ୍ଞ, ଅର୍ଥନୀତିଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନେ, ଅର୍ଥ ସମ୍ବନ୍ଧୀୟ ଯେଉଁମାନେ ଅନେକ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି, ସେମାନେ ସମସ୍ତେ ବିଭିନ୍ନ ମତାମତ ଦେଇଛନ୍ତି। ଏ ମତାମତ ଦେବା ଭିତରେ ସେମାନଙ୍କ ଭିତରୁ 26 ଜଣ ଅତି ମୂଲ୍ୟବାନ ତାଙ୍କର ପ୍ରସ୍ତାବ ଏବଂ ମତାମତ ସେମାନେ ସେଠି ଉପସ୍ଥାପନା କରିବା ସହିତ ମଧ୍ୟ ଲିଖିତ ଆକାରରେ ମଧ୍ୟ ପ୍ରସ୍ତାବ ସେମାନେ ଦେଇଛନ୍ତି। ସେମାନଙ୍କର ସମସ୍ତ ମତାମତ ଏବଂ ପ୍ରସ୍ତାବକୁ ଆମ ବିଭାଗ ତରଫରୁ ଲିପିବଦ୍ଧ କରାଯାଇଛି ଏବଂ ତାହାକୁ ବିଚାର କରି ଆଗାମୀ ଦିନରେ ଯେଉଁ ଆମର ବଜେଟ୍ ଆସିବାର ଅଛି, ତାଙ୍କର ମତାମତକୁ ନିଶ୍ଚିତ ଭାବରେ ଆମେ ଯଥାସମ୍ଭବ ଏଥିରେ ପ୍ରତିଫଳିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଯେଉଁ ଲୋକଙ୍କର ବଜେଟ୍ ଯେଭଳି ଭାବରେ ଆଜି ଲୋକଙ୍କ ପାଇଁ ପ୍ରସ୍ତୁତ ହେବାକୁ ଯାଉଅଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ସହାୟକ ହେବ। ଧନ୍ୟବାଦ।